ଆମର ତିନି ରଥର ଛଅଟି ଚକ ଭଉଣୀ ଦିନ ଆମର ଦରକାର। ଏ ଭଉଣୀ ଦିନ ପାଇଁ ପ୍ରଥମରେ ଆମକୁ ଅମିନ ଏଠି କର୍ତ୍ତୀଙ୍କ ଦ୍ୱାରା ଛଅଟି ଚୁମ୍ବା ଆଗୁଆ କାଟିକି ଦେଲେ। ସେ କାଟିକି ଦେବା ପରେ ଆମର ତାକୁ ଯେଉଁ ମାପରେ ଆମର ହଏ ସେ ମାପ ଅନୁସାରେ ଆମେ କୁଆଁରରେ ଗାରି ବର୍ତ୍ତମାନ ତାକୁ ଆମେ ବାର୍ଷିରେ ଗୋଲେଇ କାଠ ହାଣିକରି ଛୋଉଛୁ। ୟା ପରେ ପରେ ଇଏ ସରିଗଲା ପରେ ୟା ଗାଁ ପଛକୁ ପଛ ଲାଗିଯାଇଥିବ। ଇଏ ନାହକ ଚକ ପାଖକୁ କେଉଁ ଚକ, ତା ପାଖକୁ କେଉଁ ଚକ, ତା'ର ଚୁମ୍ବ ସବୁ ସାଇଜ ହେଇକି ଆମ ପାଖକୁ ଆସିବ କଟା ହେଇକି। ତାକୁ ସେମିତି ଆମେ କୁଆଁରରେ ଗାରେଇକିରି ତାକୁ ସିଏ କରିବି। ଏମିତି ଚଉଦଟି ଚୁମ୍ବ ବଡ଼ ରଥର, ମହାପ୍ରଭୁଙ୍କ ରଥର ଷୋହଳଟି, ବାକି ଦେବଦଳ ରଥର ବାରଟି। ଏଇ ଅଖ ମାନେ ଚୁମ୍ବତକ ସାଇଜ ହେଇଗଲା ପରେ ଆମର ଚୁମ୍ବ କାମ ସରିଯିବ। ତାପରେ ଆମର ବିନ୍ଧ ଚିହ୍ନ ଦିଆ ହେଇକରି ସୂତା ମରା ହେବ। ସୂତା ମରା ହେଲା ପରେ ବିନ୍ଧ ଯଦି ସୂତା ମରା ହେଲା ପରେ ଲୋକ ଆସିଯାଇଥିବେ, ତେଣୁ ବିନ୍ଧରେ ସବୁ ମାଳମାଳ ହେଇକି ଲୋକ ବସିବେ। ଏ ବିନ୍ଧରେ ବସିକିରି ଏଇ ଅକ୍ଷିଚତୁରାଠୁ ଭଉଣୀ ପର୍ଯ୍ୟନ୍ତ ଯେତିକି ଦିନ ୟା ଭିତରେ ଯୋଡ଼େ ଚକ ଆଉ ଗୋଟେ ଅଖ ନିହାତି ଦରକାର। ଏଇଟା ସରିବାକୁ ବାଧ୍ୟ, ସରିକିରି ଆମେ ତାକୁ ରଖି ରଖିଲେ ଆଉ ଭଉଣୀର ଚକ ଡେରା ହେଇପାରିବନି। ତେଣୁକୁ ଆମେ ସେଇଥିରେ ଯେମିତି ଚକ ଡେରା ହେବ ସେଥି ସକାଶେ ଆମେ ସେ ଚୁମ୍ବକୁ ହଣାହାଣି କରିକି ବର୍ତ୍ତମାନ କାମ ଚଲେଇଛୁ। କାଲିଠାରୁ ଆମର 23 ତାରିଖ ସୁଦ୍ଧା ଅନୁକୂଳ ଚାଲିଲା, ଆମର ରଥକାଠ ଅନୁକୂଳ ଚାଲିଛି। କାଲି ଆମେ ଦୁଇଟା ଚୁମ୍ବ କରିଛି, କାଟିକିରି ଯୋଗେଇ ଦେଇଛନ୍ତି। ଦୁଇଟାରୁ 6ଟି ଯୋଗିଆ ଦିଆହେଇଛି। ଆଜି ପର୍ଯ୍ୟାୟରେ ଆଉ 2ଟା କଟା ଚାଲିଛି। କଟା ଚାଲିଲା ପରେ 6ଟି ଚକ ଦିଆଯିବ, ତାପରେ ମେସିନ୍ ଲଗେଇ ଆମେ କଟାକଟି କରିବା ପାଇଁ ପ୍ରସ୍ତୁତ ରହିବୁ। ଏଇଭଳିଆ ଯେତିକି ତୁମ୍ଭ କାଠ ଆସିଛି ଆମ 42 ତୁମ୍ଭ ଆମେ ଏ ପ୍ରତୀକ୍ଷାରେ ଦେବୁ। ଆଉ 7 ଦିନ ପରେ ସୂତା ଅନୁକୂଳ କରାଗଲେ ଆମେ ସୂତା ଅନୁକୂଳ ସରିଲା ପରେ ଆମର ବିନ୍ଧ ଅନୁକୂଳ ଚାଲିବ, ତୁମ୍ଭ ବିନ୍ଧ ଅନୁକୂଳ ଚାଲିଲେ ୟା ପର୍ଯ୍ୟାୟରେ ଆମେ ଯୋଗେଇ ଦେବୁ କ'ଣ ଅର ଅର ଲାଗି ହେବ। ଏପରେ ପଇ ଆସି ପ୍ରସ୍ତୁତ ହେବ। ନୃସିଂହ ଚତୁର୍ଦ୍ଦଶୀକି ଗୁଜ ଅନୁକୂଳ ସରିଲା ପରେ ଆମର ଗୁଜ କୁଡ଼ୁକା ଜଳଯନ୍ତ୍ର ଏସବୁ କାମ ଆରମ୍ଭ ହେଇ ଆମ ରଥ କାର୍ଯ୍ୟ ଚାଲି ଧୀରେ ଧୀରେ ସୁରୁଖୁରୁରେ ରଥ କାମ ଚାଲେ। ଆଜି ବର୍ତ୍ତମାନ ସୁଦ୍ଧା ନନ୍ଦିଘୋଷ ରଥରେ 3-3ଟା ତୁମ୍ଭ 3 ରଥରେ ଯୋଗିଆ ହେଇସାରିଛି ଏବଂ କର୍ତ୍ତୀ ସେବକମାନେ ତାଙ୍କ କାର୍ଯ୍ୟ ସେମାନେ କଟା କାର୍ଯ୍ୟ ଚଲେଇଛନ୍ତି। ଏବଂ ଆମେ ମହାରାଣ ସେବକମାନଙ୍କୁ ଯେଉଁଟାକି ନନ୍ଦିଘୋଷ ରଥରେ 3ଟି ଏବଂ ବଳଭଦ୍ରଙ୍କ ରଥରେ 3ଟି, ମା ସୁଭଦ୍ରା ରଥରେ 3ଟି ତୁମ୍ଭ ଆମେ ଯୋଗେଇ ଚାଲିଛୁ। ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ସେମାନେ କାଟି ଚାଲିବେ ଏବଂ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଆମେ 3 ରଥରେ ଯୋଗେଇ ଚାଲିବୁ। ଏମିତି କାହିଁକି 42 ଗୋଟି ତୁମ୍ଭ ଆମେ 3 ରଥରେ ଯୋଗେଇ ଚାଲିବୁ।